ଇଏ ବି ଆଉ ଜଣେ ଡବିଂ ଆର୍ଟିଷ୍ଟ, ତାଙ୍କ ନାଁ ହେଉଛି ଜ୍ଞାନ, ପୁରା ନାଁ କ'ଣ, ତାଙ୍କୁ ବି ବହୁତ ସିରିଏଲରେ ଦେଖିଥିବେ, ବହୁତ ବଢ଼ିଆ ଡବିଂ ଆର୍ଟିଷ୍ଟ। ଆଜି ଅଚାନକ ଆମର କୋଇନ୍ସିଡେଣ୍ଟଲି ମିଟ୍ ହେଇଗଲା, କିଛି କହିବନି? ନାଇଁ ମୁଁ କିଛି ପଚାରିବିନି, କୁହ ତମର ଆଜି କୋଉ ସିରିଏଲ ମାନେ ଡବିଂ ଅଛି? ମହାଭାରତ ଅଛି। ମହାଭାରତ? ମହାଭାରତରେ କୋଉ କ୍ୟାରେକ୍ଟରଟା କରୁଛ? ଚିରହରଣ ଦୁଃଶାସନ। ମହାଭାରତ କୋଉଥିରେ ଦଉଛି? ଜି ସାର୍ଥକରେ, ତରଙ୍ଗରେ ଦଉଛି। ୟେସ୍, ତରଙ୍ଗରେ ରାତି 10ଟାରେ, ସୋମବାର ଶନିବାର ଆଇ ଥିଙ୍କ, ଅର୍ ସୋମବାର ଶୁକ୍ରବାର, ସୋମବାର ଶନିବାର ନା ସୋମବାର ଶୁକ୍ରବାର, ସୋମବାର ଶନିବାର, ସୋମବାର ଶନିବାର ରାତି 10ଟା। କଂସର ବି ଭଏସ୍ ଦେଇଛ, ଗୋଟେ ଡାଇଲଗ କହିଲ କଂସର, ବସୁଦେବ ତୁମ ପୁତ୍ରକୁ ମୁଁ ମାରିଦେବି, ତୁମ ପୁତ୍ର ମୋ କାଳ, ସିଏ ଜନ୍ମ ନହବା ପର୍ଯ୍ୟନ୍ତ ଗୋଟେ କରି ଗୋଟେ କରି ସବୁ ପୁତ୍ରକୁ ମୁଁ ମାରିଦେବି। ଆଚ୍ଛା ତମର ଡାଇଲଗ କେମିତି ମନେ ରହୁଛୁ? ମୁଁ ତ ଡବିଂ କରିସାରିଲା ପରେ ମୋର କୌଣସି ଡାଇଲଗ ମନେ ରହେନି। କଣ ଭଲ ଲାଗେ ଡବିଂ ରେ? କଣ କାହିଁକି ଏତେ ଇଣ୍ଟରେଷ୍ଟେଡ ଅଛ ଡବିଂ କରିବା ପାଇଁ? ଟୁକୁ ଭାଇ ହର୍ତ୍ତାକର୍ତ୍ତା ଦୈବ ବିଧାତା, ଆମେ ଡବିଂ କଲେ ଆମକୁ ପେମେଣ୍ଟ ଦିଅନ୍ତି। 2014 ରେ ମତେ ଗଡି ଆସିଛନ୍ତି, ଆଜି ଯାଏ ଏଇ ହଉଛନ୍ତି, ଲୁଚି ଯାଉଛନ୍ତି, ଆମର ଓନର ଯିଏ ଲୁଚି ଯାଉଛନ୍ତି, କଣ କହିବା ଏତେ। ଆମର ଆକ୍ଚୁଆଲି ମଝିରେ ବ୍ରେକ୍ ହେଇଗଲା, ଏଣ୍ଟ୍ରି କରିଗଲେ ଟୁକୁ ଭାଇ ଡିଷ୍ଟର୍ବ କରିଦେଲେ, ସେଥିପାଇଁ ପ୍ରୋବ୍ଲେମ ହେଇଗଲା। ଡବିଂ କାହିଁକି କାହିଁକି ପଚାରିଲେ, ଆପଣ ପଚାରୁଥିଲେ ଡବିଂ କାହିଁକି ମୁଁ କରିବାକୁ ଭଲ ପାଉଛି। ହଁ ହଁ ହଁ, ଭଲ ଏଥିପାଇଁ ପାଉଛି କି ଏଥିରେ ବେଶୀ ସମୟ ଦେବା ଦରକାର ନାହିଁ, ଆଉ ବହୁତ କମ୍ ସମୟ ରହୁଛି। ଆପଣ ଏକୁଟିଆ ଆସିଲେ, ଆପଣ ସିନ୍ କଲେ, କାହାକୁ ଅପେକ୍ଷା କରିବାର ନାହିଁ, ଆପଣ ଟାଇମ୍ ୱେଷ୍ଟ ହେବାର ନାହିଁ, କାମ କଲେ ଗଲେ। କାହିଁକିନା ଡବିଂ ସାରିକି ଆପଣ ଅଦର କାମ କରିପାରିବେ, ଡବିଂକୁ ପ୍ୟାସନେଟିକ ହିସାବରେ ନେଇପାରିବେ, ନେଇକି ପ୍ରଫେସନ, ମୁଁ ପ୍ରଫେସନ କରିଛି, ତାକୁ ବି କରିଛି, ମୁଁ LIC ବି କରୁଛି, ସବୁ ଜିନିଷ କରୁଛି। ବଟ୍ ଡବିଂ କଲେ କରିହେବ ସବୁ କାମ ସାଙ୍ଗରେ, ସୁଟିଂ ଏଥିପାଇଁ କରୁନି ହେବ, ସିରିଏଲ ବି ମୋତେ ମିଳୁଛି, ଅଫର ମିଳିଥିଲା, ମୁଁ କରୁନି କାହିଁକି, ଯେହେତୁ ସମୟ ଅଭାବ। ଆଉ ସିରିଏଲ ତ ଗଲେ ଆପଣ ଜାଣିଛନ୍ତି ଯେ ବସିବାକୁ ପଡିବ, ସିରିଏଲ ହଉନି, ସକାଳୁ ରାତି ପର୍ଯ୍ୟନ୍ତ ଆର୍ଟିଷ୍ଟ ଥିବେ, ସମସ୍ତଙ୍କ ସିନ୍ ଗଲାବେଳକୁ ପାଖାପାଖି ସକାଳୁ ଯାଇକି ରାତି ହବ କି ରାତି ପାଇଯିବ କି ଅଧାରୁ ସରିବ, କିଛି କହି ହବନି, ଯୋଉଟା କି ନିଜର ପ୍ରଫେସନ ଉପରେ ବହୁତ ପ୍ରେସର ପଡିବ, ପ୍ରେସର ପଡେ। ସେଥିପାଇଁ ଆଉ କରିପାରୁନାହେଲେ ବହୁତ ଇଚ୍ଛା ଏବେ ବି ଅଛି, ଫିଲ୍ମ ତ କରୁଛି, ଫିଲ୍ମ ମିଳିଲା କରୁଛି। କୋଉ କୋଉ ଫିଲ୍ମ କରିଛ ସବୁ? ଫିଲ୍ମ କରିଛି ଗୋଟେ ବଳବାନ, ଫାର୍ଷ୍ଟ ଫିଲ୍ମ, ମୋର ଫାର୍ଷ୍ଟ ଫିଲ୍ମ 1500 ତଳେ, ତାପରେ କଲି ଗୁଣ୍ଡା, ତାପରେ କଲି ଗୁଡୁ ଆଣ୍ଡ ଗୁଡୁ, ସରି ଗୁଡୁ ଆଣ୍ଡ ଗୁଡ଼ି, ତାପରେ ଏବେ ଗୋଟେ ରିସେଣ୍ଟ ନ୍ୟୁ ଫିଲ୍ମ ହେଇଛି ବାଳି, ସେଟା ଆସିବାକୁ ଯାଉଛି, ଆଉ ନେକ୍ସଟ ଗୋଟେ ୱେବ ସିରିଜ ଚାନ୍ସ ମିଳିଛି ଯାହାର ନାଁ ହେଉଛି ଜାନିଆ। ୱେବ ସିରିଜ ଜାନିଆରେ ତ ଯୋଉ ଯୋଉଟା ମିର ଭାଇ କରୁଛନ୍ତି, ସିରିଜ ଆସିବାକୁ ଯାଉଛି। ଆଚ୍ଛା ତାର ୱେବ ସିରିଜଟା, ମ୍ୟୁଜିକ ଭିଡ଼ିଓ ହେଇଥିଲା, ତାର ୱେବ ସିରିଜ ଆସିବାକୁ ଯାଉଛି, ସେଥିରେ ଗୋଟେ ଅଫର ମିଳିଛି। ତ ୱେବ ସିରିଜରେ ସେଇ ଆର୍ଟିଷ୍ଟ ମାନେ ରହିବେ ଯୋଉମାନେ କାମ କରୁଥିଲେ? ଥିଲେ, ଆଉ ଏକ୍ସଟ୍ରା ଆର୍ଟ ରହିବେ। ଆଚ୍ଛା ଚାହୁଁଥିବେ ତ ସେମାନେ ସେମାନେ ଆକ୍ଚୁଆଲି ଡବିଂ ବିଷୟରେ କିଛି ଜାଣନ୍ତିନି, ସେ ଡବିଂ କି ଜଣେ ଜଣେ ପ୍ରୋନାଉନ୍ସ କରନ୍ତିନି, ଡବିଂ ଡବ୍ଲିଂ ଡବ୍ଲିଂ କହନ୍ତି। ହଁ ହଁ ହଁ, ଭାବନ୍ତି ଯେ ଡବିଂ ବହୁତ ଇଜି, ଦେଖି ଦେଖି କରିବ, କଣ ଅଛି ଡାଇଲଗ ମନେ ରଖିବାକୁ ପଡୁଛି,
ଆଜି କରିକି ଦେଖନ୍ତୁ ଆକ୍ଟିଂଟା ସହଜ କି ଡବିଂଟା ସହଜ। କିନ୍ତୁ ୱାନ୍ସ କରିଗଲେ ବହୁତ ଇଜି ହେଇଯାଏ ସେ ଯେଉଁ କାମ ଏବେ ଦଶଟା ଏପିସୋଡ ଦୁଇ ଘଣ୍ଟାରେ କରିକି ଯାଇପାରୁଛୁ ଆପଣ ଆସନ୍ତୁ ଗୋଟାଏ ଏପିସୋଡ ଆପଣଙ୍କ ଦୁଇ ଘଣ୍ଟାରେ ସରିବନି ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ହଉ ତମେ ଯାଅ ତମର ଡବିଂ କରିବ ମୁଁ ମୋର ଏପଟେ ଷ୍ଟାର୍ଟ କରିଦେଉଛି। ଈଶ୍ୱରଙ୍କୁ ନଷ୍ଟ କର ସବୁ ଦିଗକୁ କାଳ ଶକ୍ତି ବ୍ୟାପି ଯାଉ ଶକ୍ତି ଦିଅ ଜାଗ୍ରତ ହୁଅ ସୈତାନ ରାଜ ଜାଗ୍ରତ ହୁଅ ବିଶ୍ୱାସ ନେବା ବି ଟାଇମ ପାଉନି ନଷ୍ଟ କର ସବୁ ଦିଗକୁ କାଳ ଶକ୍ତି ସବୁ ଦିଗକୁ କାଳ ଶକ୍ତି ବ୍ୟାପି ଯାଉ ଶକ୍ତି ଦିଅ ଜାଗ୍ରତ ହୁଅ।